ପରେ ନଜର ପକେଇବା ତିନି ଦିନର ଆଶ୍ୱସ୍ତି ପରେ ପୁଣି ଥରେ ତାତି ବଢ଼ିଛି। ଦିନ 12:30 ସୁଦ୍ଧା ରାଜ୍ୟର 6 ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିଛି। ପାଣିପାଗ ବିଭାଗ ଅନୁଯାୟୀ ଆସାମ ମେଘାଳୟ ଆକାଶରେ ଥିବା ଘୂର୍ଣ୍ଣିବଳୟ ଏବେ ବାୟୁମଣ୍ଡଳର 1.5 ମିଟର ଉପରିଭାଗରେ ରହିଛି, ଯାହାଫଳରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ସାଙ୍ଗକୁ କାଳ ବୈଶାଖୀର ସମ୍ଭାବନା ରହିଛି। 14 ତାରିଖରୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 44 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। 14 ତାରିଖରୁ ପାଗରେ ପରିବର୍ତ୍ତନ ଆସିପାରେ, ତାପମାନରେ ବୃଦ୍ଧି ରହିବ, ତାପମାନ ଆଜିଠୁ ବି ବୃଦ୍ଧି ରହିବ, କିନ୍ତୁ କେତେକ ଜାଗାରେ ବି ତାପମାନ ଆଜି କମ୍ ହୋଇପାରେ, କାରଣ କାଲି କେତେ ଜାଗାରେ ବର୍ଷା ରିପୋର୍ଟ ଆସିଛି କାଳ ବୈଶାଖୀ ଜନିତ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 12 ମିଲିମିଟର ବର୍ଷା ଆମର ରେକର୍ଡ କରାଯାଇଥିଲା କେଉଁଝରରେ। ତାପମାନ ବଢ଼ି ନପାରେ, ଆସନ୍ତାକାଲିଠୁ ବଢ଼ିବା ଆରମ୍ଭ ରହିବ। 14-15-16 ବେଳକୁ ତାପମାନ ଅଧିକ ହେବାର ସମ୍ଭାବନା ରହୁଛି। ଆମେ ଏକ୍ସପେକ୍ଟ କରୁଛୁ କେତେକ ଜାଗାରେ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ମଧ୍ୟ ତାପମାନ 15-16 ଡିଗ୍ରୀ ରହିପାରେ।